ସମସ୍ତଙ୍କୁ ଘାରିଛି ବାତ୍ୟା ଭୟ। ଗୋଟିଏ ପଟେ ବାତ୍ୟା ଏବେ ଘୂର୍ଣ୍ଣିଝଡ଼ର ରୂପ ନେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏବେ କେଉଁଠି ଲ୍ୟାଣ୍ଡଫଲ୍ ହେବ ଏବଂ ତାର ସ୍ଥିତି କିଭଳି ରହିବ ସମସ୍ତେ ଆଶା ଆଶଙ୍କା ଭିତରେ। ଏବେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଧାମରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଦୃଶ୍ୟ, ଯେଉଁଠି ଲୋକେ ବର୍ତ୍ତମାନ ଭୟ ଭିତରେ ଅଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଘରକୁ ଜିନିଷପତ୍ର ଆବଶ୍ୟକୀୟ ସାମଗ୍ରୀ ବହି ନେବେ ସେ ବ୍ୟବସ୍ଥାରେ ଅଛନ୍ତି। ସକାଳୁ ସକାଳୁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ମଉସା, ଏ ବାତ୍ୟା ଭୟରେ ସମସ୍ତେ ଏତେ ଭିଡ଼ ଜମେଇକି କିଣାକିଣି କରୁଛନ୍ତି କି? ଆଜ୍ଞା ଆଜ୍ଞା। କ'ଣ ନ୍ୟୁଜ୍ ଜାଣିଲେ ନା ଏମିତି ସବୁ ଆସି କହିଲେଣି ସରକାରୀ ବାବୁ ମାନେ ବାତ୍ୟା? ସରକାରୀ ବାବୁ ତ ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ନ୍ୟୁଜ୍ରୁ ଯାହା ସାଧାରଣ ଲୋକ ଜାଣିଛନ୍ତି ଯେ ଲ୍ୟାଣ୍ଡଫଲ୍ ହେବା କଥା ଧାମରା, କିନ୍ତୁ ସେ କ'ଣ ଏକ୍ସଟେନ୍ସନ୍ ହେଇଛି ଅଲଗା ଆଡ଼କୁ, ଯାହା ସେଇ ଭୟର ଲୋକ ବର୍ତ୍ତମାନ ଜିନିଷପତ୍ର କିଣି ନେଉଛନ୍ତି। ଆଗାମୀ ଦୁଇ ତିନି ଦିନ ପାଇଁ ଯେଉଁ ବାତ୍ୟା ହେବ ସେ ଭୟର ଘର କରଣ ଜିନିଷ ଗୁଡ଼ା ନେଇଯାଉଛନ୍ତି। ଏବେ ସମୟ ବଦଳୁଛି, ଆଗରୁ ସରକାରୀ ବାବୁମାନେ ସତର୍କ କରିବାକୁ ଆସୁଥିଲେ, ଏଥର କିନ୍ତୁ ସମୟ ଅଲଗା। ବାତ୍ୟା କଥା ଶୁଣି ଲୋକ ପୁରା ପ୍ରସ୍ତୁତ ହେଇଗଲେଣି, ଯାହାର କଚ୍ଚା ଘର ଅଛି ସେ ପକ୍କା ଘରକୁ ପଳାଉଛି, ଆଗୁଆ ନେଇକି ଜିନିଷପତ୍ର ରହୁଛନ୍ତି, ଲୋକ ସଚେତନ ହେଲେଣି। ଆଜ୍ଞା ଆଜ୍ଞା। କ'ଣ ସବୁ ଏବେ ପୂର୍ବ ପ୍ରସ୍ତୁତି କରୁଛନ୍ତି ଲୋକ? ପୂର୍ବ ପ୍ରସ୍ତୁତି ଆପଣଙ୍କର କିଛି ବି କଚ୍ଚା ଘର ଅଛି, ସବୁ ଯେ ପକ୍କା ଘର ଅଛି ତା ନୁହେଁ, କିନ୍ତୁ କଚ୍ଚା ଘରବାଲା ବି ସତର୍କ ହେଇକି ପାଖ ବଡ଼ ବଡ଼ ଯେଉଁ କୋଠାଘର ଅଛି ତା ପାଖକୁ ପଳାଇଯିବା ପାଇଁ ବ୍ୟବସ୍ଥା ରହିଛନ୍ତି, ଏବଂ ଆବଶ୍ୟକୀୟ ସାମଗ୍ରୀ ଯେଉଁମାନେ ଚୁଡ଼ା ଚାଉଳ ଅନ୍ୟାନ୍ୟ ସଉଦାପତ୍ର ଏଗୁଡ଼ାକ ସବୁ ନେଇ ସେ ରଖୁଛନ୍ତି ଘରେ ଷ୍ଟକ୍। ସାର୍, ଆପଣ ବାତ୍ୟା ପାଇଁ କିଛି କିଣିଲେଣି? ସଉଦା ପନିପରିବା ଯାହା କିଣିବା ଯାହା କିଣୁଛୁ। ନାଇଁ, ଯେଉଁ ବାତ୍ୟା ଭୟରେ ଏତେ ଭିଡ଼ ହେଇଯାଇଛି ନା କରୋନା ପାଇଁ ଏମିତି ଅଳ୍ପ ସମୟ? ଏ ବାତ୍ୟା ପାଇଁ ଏ ଧାମରା ଅଞ୍ଚଳରେ ପ୍ରତ୍ୟେକ ବର୍ଷ ବାତ୍ୟା ଏଠି ଚାଲେ ସବୁ ବର୍ଷ, ବର୍ତ୍ତମାନ ବାତ୍ୟା ପାଇଁ ଲୋକମାନେ ପରିବାପତ୍ର ସଉଦାପତ୍ର ଯାହା କିଣି ନେଉଛନ୍ତି, କରୋନା ପାଇଁ ନୁହଁ, କରୋନା ପାଇଁ ଏଠି ଭିଡ଼ ରୁହେନି, କିନ୍ତୁ ବାତ୍ୟା ଭୟ ସମସ୍ତ ବାତ୍ୟା ଭୟ ଭୟ ବର୍ତ୍ତମାନ ଏବେ ଦୁଇଟା ଚଡ଼କ ଲୋକଙ୍କ ଉପରେ, ଗୋଟେ ଗୋଟେ କରୋନା ଭୟ, ଏ ଭିଡ଼ ଭିତରେ କାଳେ କରୋନା ହେବ, କିନ୍ତୁ ଜିନିଷପତ୍ର ନ କିଣିଲେ ଘରେ ଚୁରି ଚଳିବ, ଏଟା ଠିକ କଥା। ବାସ୍ତବ ସବୁ ସରକାର ଲୋକ ସବୁ ଆସିଗଲେଣି, ସବୁ ଫିସାଇ ଡିପାର୍ଟମେଣ୍ଟ ଆଉ ଆମର ଆସିଲେନି, ଆସିଲେ ଆମର ସବୁ ରହିଛନ୍ତି ଆଗରୁ ବହୁତ ବାତ୍ୟା ଦେଖ ବହୁତ ବାତ୍ୟା 71 ପର୍ଯ୍ୟନ୍ତ 71 ପର୍ଯ୍ୟନ୍ତ ବାତ୍ୟା 71 82 ଅନେଶତ ବାତ୍ୟା ଦେଖ ବହୁତ ବାତ୍ୟା ଦେଖି ବହୁତ ବାତ୍ୟା ସେତେ ଫରକ ପଡ଼ୁନି, ଟିକେ ପ୍ରସ୍ତୁତ ଫରକ ପାଇଁ ଲୋକ ଅଭ୍ୟାସ ହେଇଗଲାଣି, ବାତ୍ୟାର ଖାଇ ଖାଇ ବାତ୍ୟା ଲୋକଙ୍କର ଅଭ୍ୟାସ ହେଇଗଲାଣି। କ୍ଷୟକ୍ଷତି ଗୋଟେ ପଛରେ ଭରଣା ମିଳେ? ଭରଣା କିଛି ମିଳେ ନା, କିଛି ମିଳେ, ଖାଲି ମିଛର ଆସିବେ, ଖାଲି ତହସିଲଦାର ଫସଲ ଆସିବେ ମିଛରେ ଦେଖିବେ, ଦେଖିବେ କିଛି ନାହିଁ, ଭରଣା ଭଳିଆ କିଛି ଲୋକ ପ୍ରତ୍ୟେକ ବର୍ଷ ବାତ୍ୟା ହେବ ଆପଣଙ୍କ ଅଞ୍ଚଳ, କିଛି ଭରଣା ଏ ଅଞ୍ଚଳ ଲୋକ କିଛି ଭଲ ଜିନିଷ ଏ ଅଞ୍ଚଳ ବି ହେଇନି, କିଛି ମିଳେ ରାସ୍ତାଘାଟ ମାନେ କିଛି ଭଲ ନାହିଁ ଅଞ୍ଚଳ। ଆପଣ କିଛି କିଣିଲେଣି? ଆଜ୍ଞା। କ'ଣ ବାତ୍ୟା ପାଇଁ କିଣୁଛନ୍ତି? ଆଳୁ ପିଆଜ ଡାଲି ଚାଉଳ ଏଭଳି ସବୁ କିଛି। ଭୟ ଲାଗେ ଆସିଲେ? ନାଇଁ ଭୟ ଲାଗେନି, ଏଇଟା ଆମର ସମୁଦ୍ର ଉପକୂଳ ଅଞ୍ଚଳ, ଆମର ସମୁଦ୍ରରେ ବାତ୍ୟାର ଆମର ଜଡ଼ିତ, ଆଉ ଏସବୁ ଘଟଣା ଏଇ ବାତ୍ୟା ପାଇଁ କେବଳ ଲୋକ ଆତଙ୍କିତ ହେଇକି ପନିପରିବା ନେବା ପାଇଁ ଆସିଛନ୍ତି, ଆଜି ଟିକେ ଭିଡ଼ ହେଇଛି, ଆଉ ନହେଲେ କିଛି ସୁବିଧା ନାହିଁ। ମାଡ଼ି ଆସୁଛି ବାତ୍ୟା, ଏସ୍ ଗୋଟିଏ ପଟେ ଲୋକମାନେ ଯେତିକି ମାତ୍ରାରେ ପୂର୍ବ ପ୍ରସ୍ତୁତି ହେବା କଥା ସେତିକି ହେଉଛନ୍ତି, ଘରକୁ ଚୁଡ଼ା ଚାଉଳ ଚିନି ଡାଲି ଏସବୁ ବହି ନେଉଛନ୍ତି, ଅନ୍ୟପଟେ ବଜାରରେ ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ, ବାତ୍ୟା ଏସ୍ କିଭଳି ଭାବରେ ପ୍ରଭାବ ପକାଇବ, କାହିଁକିନା ଧାମରା ବାସିନ୍ଦା ୟା ପୂର୍ବରୁ ଅନେକ ବାତ୍ୟା ଦେଖିଛନ୍ତି, ଏ ବାତ୍ୟା ପାଇଁ ବି ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧାମରାରୁ କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।